ওম সাইরাম, জয় সাইরাম। জীবনরে অনেক ଥର ତୁମକୁ ସେହି ଲୋକମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ ଯେଉଁମାନଙ୍କ ସହିତ ତୁମେ ସହମତ ନୁହଁ, କିନ୍ତୁ ସେହି ଲୋକମାନେ ହୁଏତ ତୁମ ଜୀବନର ବିଶ୍ୱସନୀୟ ହୋଇପାରନ୍ତି, କିମ୍ବା ଏପରି କିଛି ଲୋକ ଥାଆନ୍ତି ଯେଉଁମାନେ ତୁମ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି। ତୁମେ ମୋତେ ପଚାରୁଛ, ବାବା ମୋର ଦୋଷ ନଥିଲେ ମଧ୍ୟ ମୋତେ ପ୍ରତ୍ୟେକ ଥର କାହିଁକି କଷ୍ଟ ସହିବାକୁ ପଡ଼ୁଛି? କିନ୍ତୁ ପିଲାମାନେ, ଯେପର୍ଯ୍ୟନ୍ତ ତୁମେ ଭୁଲ ନୁହଁ ଏବଂ ତୁମ ମନରେ କାହା ପ୍ରତି କୌଣସି ଖରାପ ଭାବନା ନାହିଁ, ମୁଁ ତୁମ ସହିତ ଅଛି। ସେପର୍ଯ୍ୟନ୍ତ ତୁମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ତୁମକୁ ଏତେ ଶକ୍ତି ଦେଇଛି ଯେ ତୁମେ ଏପରି ଲୋକ ଏବଂ ଏପରି ପରିସ୍ଥିତିର ସାମ୍ନା କରିପାରିବ। ଯେତେବେଳେ ବି ମନ ଅଶାନ୍ତ ଲାଗୁଛି, ତୁମ ମନରେ ବିଚିତ୍ର କି ଅଜବ ପ୍ରଶ୍ନ ଉପୁଜୁଛି, ତୁମେ ମୋ ନାମ ଜପ କର ଏବଂ ମୁଁ ସାଇ ସଚ୍ଚରିତ ବି ପଢ଼, ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଯିବ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।